ଜିଏସ୍ଟି ଭାରତବର୍ଷର କମିଯାଇଛି ବୋଲି ସେ ଜିଡିପି ହେଲା ଗ୍ୟାସ୍ ଡିଜେଲ ପେଟ୍ରୋଲ କି ଗରମୀୟ ଅବସ୍ଥା ଯେ ଭାରତବର୍ଷରେ ହେଇଛି ସେ ବିଷୟରେ ସମୟ ଧାରଣା ଉପଲବ୍ଧ ହେବାକୁ ଚାହେଁ ଆପଣ ଜାଣିଛନ୍ତି। ସେଥିପାଇଁ ଆସନ୍ତାକାଲି ଆମେ ସକାଳ 6:00-3 ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛୁ। ସେଥିରେ ଆମ୍ବୁଲାନ୍ସ, ଔଷଧ ଦୋକାନ, ପରୀକ୍ଷାର୍ଥୀ, ମିଲ୍କ ଭ୍ୟାନ୍ ଇଏ ଆଫେକ୍ଟେଡ୍ ହେବନି ବୋଲି ଆମେ ସେଥିରେ ସତର୍କତା ଅବଲମ୍ବନ କରୁଛୁ। ସଂକ୍ଷେପରେ ଏତିକି କହିବାକୁ ଚାହେଁ, ମେ 16, 2014 ଯେତେବେଳେ କି UPA ସରକାର ଥିଲେ ସେତେବେଳେ କ୍ରୁଡ଼ ପ୍ରାଇସ୍ 107.9 ଥିଲା। ବର୍ତ୍ତମାନ ସେପ୍ଟେମ୍ବର ମାସ ଇଣ୍ଟରନ୍ୟାସନାଲ ପ୍ରାଇସ୍ କ୍ରୁଡ଼ ରହୁଛି 73 ଡଲାର। କିନ୍ତୁ ପେଟ୍ରୋଲ ବିକ୍ରି ହେଉଛି ଦିଲ୍ଲୀ ପ୍ରାଇସ୍ ହେଉଛି 71.41, ଡିଜେଲ ପ୍ରାଇସ୍ ହେଉଛି 79.51। ଡିଜେଲ ସେହିପରି ଆପଣଙ୍କର 2014 ଥିଲା 55.49, କିନ୍ତୁ ବର୍ତ୍ତମାନ 71.55। କ୍ରୁଡ଼ ପ୍ରାଇସ୍ 34 କମିଲା, $34 କମିଲା, କିନ୍ତୁ ପ୍ରାଇସ୍ ବସିଲା ପେଟ୍ରୋଲରେ 8 ବଢ଼ିଲା, ଡିଜେଲରେ 16 ବଢ଼ିଲା। ଏହିପରି ଭାବରେ ଏକ୍ସାଇଜ ଡ୍ୟୁଟିରେ କେବଳ ପେଟ୍ରୋଲରେ 211.7% ଇନକ୍ରିଜ ଏ 4.5 ଭିତରେ, ଡିଜେଲରେ 443.06% ଇନକ୍ରିଜ ଏକ୍ସାଇଜ ଡ୍ୟୁଟି। ଏହି ହେଲା ପରିସ୍ଥିତି। ତେଣୁ ଓଡ଼ିଶା କ'ଣ ଭାରତବର୍ଷ ସାଧାରଣ କଞ୍ଜ୍ୟୁମରଙ୍କ ପଇସା ସୁଇପ୍ କରିକି ନିଆଯାଉଛି। ଏ 4.5 11,00,000 କେନ୍ଦ୍ର ସରକାର ସାଧାରଣ କଞ୍ଜ୍ୟୁମରଙ୍କୁ ଆଦାୟ କରି ସାରିଲେଣି। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଶ୍ରୀଲଙ୍କା, ପାକିସ୍ତାନ, ନେପାଳ ଆମଠାରୁ କମ୍। ଖାଲି ସେତିକି ନୁହେଁ, ଭାରତବର୍ଷରୁ ପ୍ରାୟ 10-15 ଦେଶ ଆମଠୁ ତେଲ ନିଅନ୍ତି, ୟୁରୋପିଆନ କଣ୍ଟ୍ରିଜ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ସେଠିକା ସରକାର ରିଜନେବୁଲ ପ୍ରାଇସ୍ରେ ବିକୁଛନ୍ତି, ଭାରତବର୍ଷ ଦରଠୁ କମ୍। କିନ୍ତୁ ଆମ ସରକାର ସାଧାରଣ 130 କୋଟି ଲୋକଙ୍କୁ ପଇସା ସୁଇପ୍ କରିକି ନେଉଛନ୍ତି। ଏଇଟା ହେଲା ଆମର ଦୁର୍ଭାଗ୍ୟ, ଏଇଟା ହେଲା ଆମର ଆଚ୍ଛାଦନ। ଇଏ ତ କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର ବି କିଛି କମ୍ ନେଉଛି। ରାଜ୍ୟ ସରକାର ମଧ୍ୟ ସବୁଠୁ ଆଶ୍ଚର୍ଯ୍ୟରେ ଗୋଟେ ଟାଇମ୍ରେ 2008 କ୍ରୁଡ଼ ପ୍ରାଇସ୍ ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢ଼ିଯାଇଥିଲା $148। ତା ସତ୍ତ୍ୱେ UPA ସରକାର ଟାଇମ୍ରେ 39.62 ଡିଜେଲ
$148 ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଥିଲା, ଆମ ରାଜ୍ୟ ସରକାର ସେ ବି ପଇସା ଛାଡ଼ିବା ପାଇଁ କିଛି କମ୍ ଦୂରନ୍ତ ହୁଅନ୍ତି। 2014 ବେଳେ ଆମ ରାଜ୍ୟ ସରକାରଙ୍କର ଭାଟପୁରରେ ଇନକମ୍ ଥିଲା 2,865 କୋଟି। 2018 ସିଏ ହେଇଗଲାଣି 6,900 କୋଟି। 6,900 କୋଟି 144% ଇନକ୍ରିଜ ଇନ୍ ଦ ରେଭିନ୍ୟୁ ଇନ୍ ଓଡ଼ିଶା, ପେଟ୍ରୋଲ ଡିଜେଲ ଏବଂ କ୍ୟାସ୍। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କନଜପ୍ସନ୍। ଓଡ଼ିଶାରେ କନଜପ୍ସନ୍ ଯଦି ଦେଖିବେ, ଥାର୍ଟି 39,26,000 ମେଟ୍ରିକ୍ ଟନ୍ ଥିଲା କନଜପ୍ସନ୍ ଓଡ଼ିଶାରେ 2014। କନଜପ୍ସନ୍ ହାଜ୍ ଇନକ୍ରିଜ୍ ଟୁ 56,73,200 ମେଟ୍ରିକ୍ ଟନ୍। ଦି କନଜପ୍ସନ୍ ଇନକ୍ରିଜ୍ ଇଜ 44% ଡ୍ୟୁରିଂ 4.5 ଇୟର୍, ବଟ୍ ଦି ଇନକମ୍ ଆଜ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଇନକ୍ରିଜ୍ ବାଇ 144%। ମାନେ କି ନୀତି, ମାନେ ଓଡ଼ିଶା ସରକାର ବି ଗୋଟିଏ ପଇସା ଛାଡ଼ିବାକୁ ରାଜି ନୁହନ୍ତି, ସେମାନେ ବି ସାଞ୍ଚୁଣିରେ ସଫା କରିବା ପାଇଁ କଞ୍ଜୁମରଙ୍କଠୁ ପଇସା ନେବା ପାଇଁ ପଶ୍ଚାତପଦ ନୁହନ୍ତି। ଏବଂ ଏ 4.5 ବର୍ଷ ଭିତରେ ଯଦି 2014 2,865 ଏବଂ ଏ ବର୍ଷ ହେଲାଣି 6,900